ଯେ ପ୍ରକୃତରେ କ'ଣ ଓଡ଼ିଆ ଅସ୍ମିତା ଏବେ ସଙ୍କଟରେ? ଓଡ଼ିଆ ବାପାର ଔରସରୁ ଜନ୍ମ ହୋଇଗଲେ କେହି ଓଡ଼ିଆ ହୁଏନି ନା। ଚବିଶ ବର୍ଷ ତଳୁ ଯେଉଁ ସରକାର ଶାସନକୁ ଆସିଲେ, ଆମର ଯେଉଁ ମୁଖିଆ ଶାସନ ଗାଦିକି ସମ୍ଭାଳିଲେ, ସିଏ ତ ନିଜେ କେବେ ବି ଓଡ଼ିଶାରେ ନଥିଲେ, ଓଡ଼ିଆ ସ୍କୁଲରେ ପାଠ ପଢ଼ିନାହାନ୍ତି। ଚବିଶ ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଓଡ଼ିଆ କହିପାରୁନାହାନ୍ତି, ପଢ଼ିପାରୁନାହାନ୍ତି, ଲେଖିପାରୁନାହାନ୍ତି, ଅଥଚ ସିଏ ଆମର ମୁଖ୍ୟ। ତାହେଲେ ଓଡ଼ିଆ ଅସ୍ମିତା ରହିଲା କେଉଁଠି? ବିଶିଷ୍ଟ ଲେଖକ ତଥା ସ୍ତମ୍ଭକାର ଡକ୍ଟର ବିଭୂଧରଞ୍ଜନଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30। Presenting sponsor. Because precious moments are priceless. Kimji, jewelers since 1936. जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।